ଚିନ୍ତା ବଢ଼ାଇଲା କେରଳ, ଡରାଉଛି କରୋନା ନୂଆ ସବ ଭାରିଏଣ୍ଟ। କେରଳରେ 300 ନୂଆ ସଂକ୍ରମିତ ଚିହ୍ନିତ, 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ। ପୁଣି ଡରାଉଛି କୋଭିଡ୍ର ନୂଆ ପ୍ରଜାତି ଜେନ୍.1। ଗତ 24 ଘଣ୍ଟାରେ କେରଳରେ କୋଭିଡ୍ରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ 292 ଜଣ ନୂଆ ଆକ୍ରାନ୍ତ ଚିହ୍ନିତ ହୋଇଛି। ସୋମବାର 115 ଜଣ ନୂଆ ଆକ୍ରାନ୍ତ ଚିହ୍ନିତ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ କେରଳରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାର ହୋଇଛି। ଏବେ କେରଳରେ 2041 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ସେହିପରି ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 2311 ରହିଛି। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚର୍ଚ୍ଚାରେ ସାଂସଦଙ୍କ ବାଉଁଶ ଘର, ନୂଆଦିଲ୍ଲୀ ସ୍ଥିତ ନିଜ ସରକାରୀ ବାସଭବନର ପରିସର। ବାଲେଶ୍ୱରରେ ସାଂସଦ ପ୍ରତାପଚନ୍ଦ୍ର ଷଡ଼ଙ୍ଗୀ ଝାଟିମାଟି ବାଉଁଶରେ ଏକ ନୂଆ ବାସଗୃହ ନିର୍ମାଣ କରି ଚର୍ଚ୍ଚାର ପରିଧି ଆସିଛନ୍ତି। ସେଥିପାଇଁ ସେ ନିଜ ହାତରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ନିମିତ୍ତ ଏହି ଘରେ ଆଜି ବୁଧବାର ହମଜଙ୍କ ପୂର୍ବାର୍ଚ୍ଚନା ପରେ ଅତିଥିମାନଙ୍କ ସହିତ ଗୃହ ପ୍ରବେଶ କରିଥିଲେ ସାଂସଦ ଶ୍ରୀ ଷଡ଼ଙ୍ଗୀ। ଓଡ଼ିଶା ବିଜେପିର ସମସ୍ତ ବିଧାୟକ, ସାଂସଦ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ ନୂତନ ଗୃହର ପଦାର୍ପଣ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଧୁନିକ ଚାକଚକ୍ୟଭରା ସହରର ଏଭଳି ପ୍ରାକୃତିକ ପରିବେଶ ଅନୁକୂଳ ଘରକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ଅବସରରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ସମସ୍ତଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିଥିଲେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଆଡ଼େ ନଜର ପକାଇବା। ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ, ଜଳିଗଲା 11ଟି ଦୋକାନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ଭେଣ୍ଡିଂ ଜୋନ୍ରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଷ୍ଟାଡିୟମ ମୁଖ୍ୟ ଫାଟକ ସାମ୍ନା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗି ଜଳିଯାଇଛି। ପ୍ରାୟ 11ଟି ଦୋକାନ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭେଣ୍ଡିଂ ଜୋନ୍ରେ ଥିବା ଏକ ଦୋକାନରେ ନିଆଁ ଲାଗିଯାଇଥିଲା ପରେ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦୋକାନରୁ ସାମଗ୍ରୀ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ଅତ୍ୟଧିକ ଧୂଆଁ ବାହାରିବା କାରଣରୁ ଗୋଟିଏ ପରେ ଗୋଟିଏ ଦୋକାନ ନିଆଁ ଚଢ଼ି ଯାଇଥିଲା। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳେ ଦୋକାନରେ ଥିବା ଜିନିଷପତ୍ରଗୁଡ଼ିକ ନଷ୍ଟ ହୋଇଯାଇଥିଲା। ଦୋକାନରେ କିପରି ନିଆଁ ଲାଗିଲା ତାହାର କାରଣ ଜଣାପଡ଼ିନାହିଁ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶରେ ଲକ୍ ହୋଇଯାଇପାରେ 60% ଆଧାର କାର୍ଡ ତାଲିକାରେ ଆପଣଙ୍କ ନାଁ ଅଛି କି ଜାଣନ୍ତୁ। ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇଯିବ ଦେଶର 60% ଆଧାର କାର୍ଡ। ଏହାପରେ କୌଣସି କାର୍ଯ୍ୟରେ ପାଇଁ ଆପଣଙ୍କ ଏହାକୁ ବ୍ୟବହାର କରିପାରିବେ ନାହିଁ। ତେବେ ଏହି ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ଖୁବ୍ ମହଙ୍ଗା ହୋଇପାରେ। କାରଣ ବର୍ତ୍ତମାନ ପିଲାଙ୍କ ଆଡମିସନରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ଇତ୍ୟାଦି ସବୁଥିରେ ଆଧାର କାର୍ଡର କ୍ଷେତ୍ରରେ ଆଧାର କାର୍ଡ ଜରୁରୀ ପରିଚୟ ପତ୍ର ପାଲଟିଛି। ତେଣୁ ସମୟ ପୂର୍ବରୁ ସଚେତନ ହେବା ସହିତ ଆଧାର ସମ୍ବନ୍ଧୀୟ ପରିଚାଳନା କରିନିଅନ୍ତୁ।